ସକାଳର ସବୁଠାରୁ ଶକ୍ତିଶାଳୀ ଏବଂ ପୌଷ୍ଟିକ ଜଳଖିଆ ବିଷୟରେ ସୂଚନା ଦେଉଛି। ଏଥିରେ କେଉଁ ଖାଦ୍ୟ ଖାଇବା ଉଚିତ ଏବଂ କେଉଁଟି ନୁହେଁ ତାହା ତାଲିକାଭୁକ୍ତ କରାଯାଇଛି। କ'ଣ ଖାଇବା ଉଚିତ? 1 ବିନା 5। 1 ଦେଶୀ ଘିଅ ଏବଂ ଗୁଡ଼ ସହିତ ରୁଟି। ଏହା ଶରୀରକୁ ତତ୍କ୍ଷଣାତ୍ ଶକ୍ତି ଏନର୍ଜି ବୁଷ୍ଟର ଯୋଗାଇଥାଏ। 2 ଅଙ୍କୁରିତ ଅନାଜ ଚଣା ମୁଗ ମେଥି। ଏହା ପ୍ରୋଟିନ୍ ଓ ଫାଇବରରେ ଭରପୁର। 3 ତାଜା ଫଳ ପପିତା କଦଳୀ ସେଓ। ଏଥିରୁ ପ୍ରାକୃତିକ ପୋଷକ ତତ୍ତ୍ୱ ମିଳିଥାଏ। 4 ଗାଈର ଦୁଧ ଏବଂ ମହୁ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। 5 ଭିଜା ବାଦାମ ଏବଂ ଆଖରୋଟ। ଏହା ମଗଜ ମସ୍ତିଷ୍କ ଓ ହାଡ଼ ପାଇଁ ସର୍ବୋତ୍ତମ। କ'ଣ ଖାଇବା ଅନୁଚିତ? 6 ବିନା 8। 6 ଚା ଏବଂ କଫି। ଏହା ଏସିଡିଟି ଏବଂ ଦୁର୍ବଳତା ଆଣିଥାଏ। 7 ମଇଦା ଏବଂ ବ୍ରେଡ୍। ଏହା ଶରୀରରେ ସ୍ଲୋ ପଏଜନ ଧୀର ବିଷ ପରି କାମ କରେ। 8 ବଜାରର ପ୍ୟାକେଟ୍ ଖାଦ୍ୟ ନମକିନ୍ ବିସ୍କୁଟ। ଏଗୁଡ଼ିକ କେମିକାଲ ଏବଂ ରେ ଭରି ରହିଥାଏ। ଆପଣଙ୍କ ପାଇଁ ଏକ ପରାମର୍ଶ, ଏହି ତାଲିକା ଅନୁଯାୟୀ ଅଙ୍କୁରିତ ମୁଗ ବା ଚଣାକୁ ଆପଣଙ୍କ ଜଳଖିଆରେ ସାମିଲ କରିବା ଏକ ଭଲ ବିକଳ୍ପ ହୋଇପାରେ।